ମାଲକାନଗିରି ଜିଲ୍ଲାରେ ଅନଲାଇନ୍ ଶିକ୍ଷା ବ୍ୟବସ୍ଥାର ବିଫଳ ଚିତ୍ର। ଲକଡାଉନ ପରେ ଅନଲାଇନ୍ରେ ଶିକ୍ଷା ପ୍ରଦାନ କରିବା ଲାଗି ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର, ହେଲେ ପଛୁଆ ଜିଲ୍ଲାରେ ନେଟୱାର୍କ ନାହିଁ କି ଗରିବ ବାପା ମାଆଙ୍କର ମୋବାଇଲ ଫୋନ୍ କିଣିବା ଲାଗି ଅର୍ଥ ନାହିଁ। ସେଠାରେ ପିଲାଏ ପାଠ ପଢ଼ିବେ କେମିତି, ତା ପ୍ରତି କିନ୍ତୁ କାହାର ନଜର ନାହିଁ। ଆଉ ଏଇଭଳି ସ୍ଥିତିରେ ହାତକୁ ବାନ୍ଧି ନ ରଖି ଗାଁ ଗାଁ ବୁଲି ବୁଲି ଆଦିବାସୀ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ଜଣେ ଦିବ୍ୟାଙ୍ଗ ଶିକ୍ଷକ। ଗଛ ତଳେ ବସି ଚାଲିଛି ଶିକ୍ଷାଦାନ। ମାଲକାନଗିରି ସୀମାନ୍ତ ସୁକ୍ମା ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥାର ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି। ପ୍ରତିଦିନ ପାଞ୍ଚଟି ଗାଁକୁ ଯାଇ ଆଦିବାସୀ ପିଲାକୁ 2 ଘଣ୍ଟା ଲେଖାଏଁ ପାଠ ପଢ଼ାଉଛନ୍ତି ଏହି ଦିବ୍ୟାଙ୍ଗ ଶିକ୍ଷକ ଜଣକ। ହେଲେ ଦିନେ କି 2 ଦିନ ନୁହେଁ, ଗତ 6 ମାସ ଧରି ଏମିତି ଗାଁ ଗାଁ ବୁଲି ଗରିବ ପିଲାମାନଙ୍କୁ ମାଗଣାରେ ଶିକ୍ଷାଦାନ କରୁଛନ୍ତି ଶିକ୍ଷକ ରାମ କୁମାର। मेरे मन में आया कि ये कोरोना के कारण बच्चों का भविष्य बर्बाद हो रहा है, और मेरे मन में आया कि क्यों ना बच्चों को किसी भी प्रकार से शिक्षा दिया जाए। मेरे मन में आया, इस कारण मैंने अपना स्कूटी को ही शाला बना लिया और बच्चों को संपर्क कर उनको मार्गदर्शन देना, छोटे मोटे अपना शिक्षण कार्य करवाना, जहाँ मिले वहाँ, इस प्रकार मैं कर रहा हूँ। गोड़ दुईटी सठिक भाव में काम करूनी, तथापि माइल माइल रास्ता अतिक्रम कर गरीब आदिवासी पिला शिक्षा दान कर आदर्श शिक्षक राम कुमार शिक्षा लाभ करने गाँव पिला बेस आग्रह देखा मिली। ପିଲାଏ ପାଠ ପଢ଼ୁଛନ୍ତି, ହେଲେ ଦିବ୍ୟାଙ୍ଗ ଶିକ୍ଷକ ଜଣକ କୋଭିଡ୍ ସମୟରେ ସରକାରଙ୍କ ସବୁ ଆଦେଶକୁ ପାଳନ କରିଛନ୍ତି। ପିଲାଙ୍କ ମଧ୍ୟରେ ସାମାଜିକ ଦୂରତା ବଜାୟ ରଖିବା ସହ ନିଜେ ମଧ୍ୟ ଦୂର ରହି ପାଠ ପଢ଼ାଉଛନ୍ତି। ସାର୍ ଆତେ ହେଁ ସ୍କୁଟି ସେ ଆତେ ହେଁ ଔର ହମାରେ ବଚ୍ଚେକୁ ଶିକ୍ଷା ଦେତେ ହେଁ ଆପଣେ ସ୍କୁଟି ପର ହି ସବ ଚାଟ ବଗେରା ଟାଙ୍ଗ ଲେତେ ହେଁ ଔର ପଢ଼ାତେ ହେଁ ମହଲ୍ଲା ମେଁ ୟା ପେଡ଼ କେ ନିଚେ ବୈଠ କେ ବଚ୍ଚେ ଲୋକ କୋ ପଢ଼ାତେ ହେଁ और सबको अपना शिक्षा वितरण करते हैं। कोरोना के बारे में भी जानकारी देते हैं सर कि बच्चों अपना मास्क लगाओ और दूर दूर बैठो, अपना पढ़ाई करो। पछुआ जिले में सरकार को ऑनलाइन शिक्षा व्यवस्था जमी फेल मारी कहले चले, आपटे निरा शिक्षा व्यवस्था समस्त जमी एक बड़ उदाहरण पलटी। मलकानगि जयंत तिड़ी रिपोर्ट ओडिशा संवाद।